प्रेम की लिखी गई थी वो कहानी, शमशान के राजा के लिए महल छोड़कर आई थी एक महारानी। तेरी सखी मंगल गौरी, धरती अंबर सजौरी, उतरेगी आज मेरे की सवारी। ଓମ୍ ନମଃ ଶିବାୟ। ଆତ୍ମ ଅନ୍ୱେଷଣ ପଡ଼କାଷ୍ଟର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆଲୋଚନା କରିବାକୁ ଆସିଛି ଓଡ଼ିଶାର ଏମିତି ଏକ ପବିତ୍ର ପର୍ବ, ଯେଉଁଠି ଭଗବାନ ଆଉ ଭକ୍ତଙ୍କର ସମ୍ପର୍କ କେବଳ ପୂଜା ପାଠରେ ସୀମିତ ରହେ ନାହିଁ, ବରଂ ସେମାନେ ପରସ୍ପରର ପରିବାର ପାଲଟି ଯାଆନ୍ତି। ହଁ ଆଜ୍ଞା, ମୁଁ କହୁଛି ପବିତ୍ର ଶୀତଳ ଷଷ୍ଠୀ, ଜ୍ୟେଷ୍ଠ ମାସର ଦେବବିବାହ ଉତ୍ସବ ବିଷୟରେ। ଶୀତଳ ଷଷ୍ଠୀ ହେଉଛି ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ପବିତ୍ର ଦେବ ବିବାହର ଏକ ମହାନ ଗଣପର୍ବ। ଏହି ପର୍ବର ଆଧ୍ୟାତ୍ମିକ ଦିଗ ହେଉଛି, ଏହି ପର୍ବର ନାମ ଶୀତଳ ହେବାର ମୂଳ କାରଣ ମହାଶିବରାତ୍ରିରେ ଭଗବାନ ଶିବ ରୁଦ୍ର ବା କ୍ରୋଧିତ ରୂପରେ ଥାଆନ୍ତି, କିନ୍ତୁ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଷଷ୍ଠୀରେ ମାତା ପାର୍ବତୀଙ୍କୁ ବିବାହ କରି ସେ ସମ୍ପୂର୍ଣ୍ଣ ଶାନ୍ତ ଏବଂ ଶୀତଳ ହୋଇଯାଆନ୍ତି। ଆତ୍ମ ଅନ୍ୱେଷଣ ଦୃଷ୍ଟିକୋଣରୁ ଏହି ବିବାହ କେବଳ ଦୁଇଟି ଦେବତାଙ୍କର ମିଳନ ନୁହେଁ, ବରଂ ଏହା ହେଉଛି ପୁରୁଷ ଶିବ ଏବଂ ପ୍ରକୃତି ପାର୍ବତୀଙ୍କର ମହାମିଳନ। ଏହା ଆମକୁ ଶିଖାଏ କିଭଳି ଆମ ଭିତରେ ଥିବା ଆଧ୍ୟାତ୍ମିକ ଚେତନା ଏବଂ ସାଂସାରିକ ଶକ୍ତି ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ହେବ। ଏହା ସହିତ ଏକ ଦିଗ ଏଇଟା ବି ଅଛି, ବିଶ୍ୱର ମଙ୍ଗଳ କାମନା। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ରୌଦ୍ରତାପରୁ ଧରିତ୍ରୀକୁ ଶୀତଳତା ପ୍ରଦାନ କରିବା ଏବଂ ଆଗାମୀ ବର୍ଷା ଋତୁରେ ସୃଷ୍ଟିର କଲ୍ୟାଣ ପାଇଁ ଏହି ଦେବ ବିବାହ ଅନୁଷ୍ଠିତ ହୋଇଥାଏ। ଏହା ଏକ ସ୍ୱତନ୍ତ୍ର ମାନବୀୟ ପରମ୍ପରା ମଧ୍ୟ। ଏହି ପର୍ବର ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ଏଠାରେ ଦେବତାମାନଙ୍କୁ ସମ୍ପୂର୍ଣ୍ଣ ମାନବୀୟ ରୂପରେ ପୂଜା କରାଯାଏ। ସାଧାରଣ ମଣିଷ ହିଁ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ପିତା ମାତା ବା କନ୍ୟା ପିତା ଓ ବରପିତା ସାଜି ସମସ୍ତ ବୈଦିକ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟକୁ ସମ୍ପନ୍ନ କରନ୍ତି। ଏହାର ମୁଖ୍ୟ କିଛି ନୀତି ଯାହା ହେଉଛି, ଦେବତାଙ୍କର ନିର୍ବନ୍ଧ ବା ଯେମିତି ମଣିଷମାନଙ୍କର ଆମର ନିର୍ବନ୍ଧ କରାଯାଏ।